ଯଦି ଆପଣ ଠିକ୍ ରାସ୍ତାରେ ଅଛନ୍ତି, ତେବେ ଯିଏ ଯାହା କହୁଥାଉ ନା କାହିଁକି ନିଜ ରାସ୍ତାକୁ କେବେ ବଦଳାନ୍ତୁ ନାହିଁ। କାହିଁକି ନା ଖରା ଯେତେ ଟାଣ ହେଉଥାଉ ନା କାହିଁକି ସମୁଦ୍ରକୁ ଶୁଖାଇ ପାରିନଥାଏ। ନିଜର ପ୍ରଶଂସାରେ ଅତ୍ୟଧିକ ଖୁସି ହୋଇଯାଆନ୍ତୁ ନାହିଁ କିମ୍ବା କେହି ନିନ୍ଦା କଲେ ବିଚଳିତ ହୁଅନ୍ତୁ ନାହିଁ। କାହିଁକି ନା ଅତ୍ୟଧିକ ପ୍ରଶଂସା ମଣିଷକୁ ଗର୍ବିତ କରିଦେଇଥାଏ ଏବଂ ନିନ୍ଦା ମଣିଷକୁ ସଫଳ ହେବାରେ ସାହାଯ୍ୟ କରିଥାଏ। ଅଳ୍ପ କିଛି ଖୁସି ପାଇଁ କେବେ ବି ଆପଣଙ୍କ ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ଜୀବନରେ ଏମିତି କିଛି କାମ କରିବାକୁ ଚେଷ୍ଟା କରନ୍ତୁ ଯାହାଦ୍ୱାରା ସାରା ଜୀବନ ଆପଣ ଖୁସିରେ ହିଁ ରହିବେ। ଜୀବନରେ ଏଇ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁ ଜାଗାରେ ସମ୍ମାନ ନାହିଁ ସେହି ଜାଗାକୁ କଦାପି ଯାଆନ୍ତୁ ନାହିଁ। ଯେଉଁ ଲୋକ ଆପଣଙ୍କ କଥା ଶୁଣେ ନାହିଁ ସେହି ମଣିଷକୁ କଦାପି ବୁଝେଇବାକୁ ଚେଷ୍ଟା କରନ୍ତୁ ନାହିଁ।